ବିଶ୍ୱସ୍ତରୀୟ ହେଉଛି ଶ୍ରୀକ୍ଷେତ୍ର, ହେଲେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇପାରୁନି ସର୍ବପୁରାତନ ମହାବିଦ୍ୟାଳୟ। ସାତ ପଛରେ ପ୍ରତିଷ୍ଠା ହୋଇଥିବା ରାଜ୍ୟର ଅନ୍ୟ ମହାବିଦ୍ୟାଳୟ ସବୁ କେବେଠୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲେଣି, ହେଲେ ଅନେକ ମେଧାବୀ ସୃଷ୍ଟି କରିଥିବା ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଏବେ ବି ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଅପେକ୍ଷା କରି ରହିଛି। ରାଜନୈତିକ ଆନ୍ତରିକତାର ଅଭାବ ବିଶ୍ୱବିଦ୍ୟାଳୟ ମାନ୍ୟତା କ୍ଷେତ୍ରରେ ସାଜିଛି ଅନ୍ତରାୟ। ଦୀର୍ଘ 78 ବର୍ଷ ତଳୁ ପ୍ରତିଷ୍ଠା ହୋଇଥିବା ଏହି ମହାବିଦ୍ୟାଳୟରେ ରହିଛି ସମସ୍ତ ଭିତ୍ତିଭୂମି। ପିଜି, ପିଏଚ୍ଡି, ଏମ୍ଫିଲ୍, ବିଇଡି, ଏମ୍ବିଏ ଆଦି ସମସ୍ତ ବିଭାଗରେ ଛାତ୍ରଛାତ୍ରୀମାନେ ଏଠାରେ ଅଧ୍ୟୟନ କରୁଛନ୍ତି। 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ନିଜର ଦକ୍ଷତା ବିକାଶ କରୁଛନ୍ତି, ହେଲେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ କଲେଜକୁ ଆଗକୁ ଯିବାକୁ ଦେଉନାହିଁ। ଆମେ ରାଜ୍ୟ ସରକାରଙ୍କୁ ଆଉ ଅନୁରୋଧ କରୁନାହୁଁ, ବରଂ ପୁରୀବାସୀଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଟିକେ ଠିଆ ହୁଅନ୍ତୁ, ଆମେ କହିଲେ ହବ। ଦାନା ବାନ୍ଧି ସାରିଛି, କିନ୍ତୁ କେଜାଣି କାହିଁକି ଗଜା ହେଉନି, ଟିଏ କାରଣରୁ ଆଜି ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇନାହିଁ। ତାହା ହେଉଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ଆମେ ଶୁଣିବାକୁ ପାଇଛୁ କି ବିକ୍ରମଦେବ ଅଟୋନମସ୍ କଲେଜ ଯେହେତୁ ସବୁ ରିକ୍ୱାରମେଣ୍ଟସ୍କୁ ଫୁଲଫିଲ୍ କରୁଛି ଆଉ ସେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇସାରିଛି, କିନ୍ତୁ ଆମ କଲେଜ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ଯେଉଁ ସିଏ UGC NAAC 1 ନର୍ମକୁ ଫୁଲଫିଲ୍ କରୁଛି, ଆଉ ଏଠି ବହୁତ ଡିପାର୍ଟମେଣ୍ଟ ହେରିକା ଅଛି, ମାନେ ଯେମିତି କହିବାକୁ ଗଲେ PhD ନେଇକି MPhil ନେଇକି ଇଣ୍ଟିଗ୍ରେଟେଡ଼ MBA ନେଇକି ଆଉ 5000ରୁ ଉର୍ଦ୍ଧ୍ୱ ପିଲା ବି ଏଠି ପାଠ ପଢ଼ୁଛନ୍ତି। କିନ୍ତୁ ଯଦି ଏଭଳିଆ ହେଇକି ଅନ୍ୟ କଲେଜ ପାଇପାରୁଛି ତ ଆମ କଲେଜ ନିହାତି ପାଇବା ଦରକାର, ଆଉ ଅନ୍ୟ ଆମ କଲେଜ ପାଇଲେ ବହୁତ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ, ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲେ। ୟୁନିଭର୍ସିଟି ଡିମାଣ୍ଡ ଜଷ୍ଟିଫାଏ ହେଉଛି ଆମ କଲେଜରେ ସବୁ ବିଭାଗର ଶିକ୍ଷା ବିଭାଗ ଅଛି, ତା ସହିତ BA ଅଛି, MBA ଉପରେ ଅଛି, MFC ଉପରେ ଅଛି, BD ଅଛି, ଇଣ୍ଟିଗ୍ରେଟେଡ଼ BED ଅଛି, ତା ସହିତ ବିଭିନ୍ନ ବିଭାଗରେ ଏବେ ଆମର PG ବି ଖୋଲିସାରିଛି, MPhil ବି ଅଛି, ତ ଆମେ ଚାହୁଁଛୁ ଯେ ଆମ କଲେଜକୁ ମାନ୍ୟତା ମିଳୁ, ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁ। ମାନେ ସବୁ ପ୍ରକାର ନର୍ମସ୍ ଅଛି, ସବୁ ପ୍ରକାର ସୁବିଧା, ଭିତ୍ତିଭୂମି ବି ବହୁତ ଭଲ ଅଛି, ତାପରେ ବି ଆମେ ସବୁକିଛି ପୂରଣ କରୁଛେ ଆମ SS କଲେଜ। ଯଦି ଏଠାକାର ମାନେ ପରିସ୍ଥିତି ଏତେ ଭଲ ଥାଇକି ଜୟପୁରର ରିସେଣ୍ଟଲି ଜୟପୁରର ବିକ୍ରମଦେବ ଅଟୋନମସ୍ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି, ତ ଆମ କଲେଜରେ ବି ଏତେ ସବୁ ପ୍ରକାର ସୁବିଧା ଥାଇକି ଆମ କଲେଜକୁ ବି ଏଇଟା ମିଳିବା ଦରକାର। ସରକାରଙ୍କ ଆନ୍ତରିକତା ଅଭାବ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଅଣଦେଖା କରିଆସୁଛି, ସେପଟେ ବିଶ୍ୱବିଦ୍ୟାଳୟ ଦାବିରେ ଧୀରେ ଧୀରେ ଦାନା ବାନ୍ଧୁଛି ଆନ୍ଦୋଳନ। ବିଶ୍ୱବିଦ୍ୟାଳୟ ମାନ୍ୟତା ନେଇ ବାରମ୍ବାର ଦାବି କରିଆସୁଛି ପୁରୀ ବିକାଶ ପରିଷଦ। ଗତ January 19 ଉଚ୍ଚଶିକ୍ଷା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚିଠି ଲେଖି ଅବଗତ କରାଇଛି ପରିଷଦ। ମୁଖ୍ୟ ଶାସନ ସଚିବଙ୍କ ପାଖରେ ମଧ୍ୟ ଦାବି ରଖାଯାଇଛି, ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଉଛନ୍ତି ପ୍ରାକ୍ତନ ଛାତ୍ର। ଯେହେତୁ SS କଲେଜରେ ବର୍ତ୍ତମାନ 5000ରୁ ଉର୍ଦ୍ଧ୍ୱ ପିଲା ପଢ଼ୁଛନ୍ତି, ବିଶ୍ୱବିଦ୍ୟାଳୟ ପାଇଁ ସମସ୍ତ ଯୋଗ୍ୟତା ରହିଛି, ଏବଂ ଗୋଟିଏ ଦିନରେ ପ୍ରତିଷ୍ଠା ହୋଇଥିବା ଅନ୍ୟ 3 କଲେଜକୁ ସରକାର ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇସାରିଲେଣି, ଏବଂ ରାଜ୍ୟ ସରକାର ଯେଉଁ ବିଶ୍ୱବିଦ୍ୟାଳୟ ଘୋଷଣା କରୁଛନ୍ତି ସେଥିରେ ସ୍ୱଚ୍ଛତା ନାହିଁ, ନିରପେକ୍ଷତା ନାହିଁ, ତେଣୁ SS କଲେଜକୁ ତୁରନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ। ମାନ ଯଦି ତାର ଗ୍ରେଡେସନ୍ କରାଯାଏ ତାଠୁ ଯେଉଁଟା କମ୍ ସେ ତାକୁ କରାଗଲା ବିଶ୍ୱବିଦ୍ୟାଳୟ, କିନ୍ତୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ କରାଗଲାନି। ନିଶ୍ଚିତ ଭାବେ ଆମେ ସରକାରଙ୍କୁ ଆପଣଙ୍କ TV ମାଧ୍ୟମରେ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ତୁରନ୍ତ ଏଥିପ୍ରତି ପୁନର୍ବିଚାର କରନ୍ତୁ, ନଚେତ୍ ଦଳମତ ନିର୍ବିଶେଷରେ ସବୁ ଛାତ୍ର ନେତାମାନେ, ପୂର୍ବତନ ଯେତେ ଛାତ୍ର ନେତା, ସମସ୍ତେ ଏକ ବିରାଟ ବଡ଼ ଧରଣର ଆନ୍ଦୋଳନ କରିବୁ ଏବଂ ଏହି ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ। ଭିତ୍ତିଭୂମି ଏବଂ ପାଠ୍ୟକ୍ରମ ସହ ସମସ୍ତ ନର୍ମ ଥାଇ ମଧ୍ୟ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଅବହେଳା କରିବା ନେଇ ରହିଛି ତୀବ୍ର ଅସନ୍ତୋଷ। ତେବେ ସରକାରୀ ସ୍ତରରେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନ ତୀବ୍ର ହେବାର ଆଶଙ୍କା ଦେଖାଦେଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଏବଂ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।